ଆଜି ମୁଁ ବନେଇବାକୁ ଯାଉଛି ସୁଜି କାକରା ପିଠା ବା ଚଣା ପିଠା, ଯାହାକୁ କି ଆମେ ଆମ ଘରେ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ପ୍ରସ୍ତୁତ କରିଥାଉ। ଏହାକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଏହା କେତେ ସୁଆଦିଆ ଏବଂ ସ୍ପଞ୍ଜି ମଧ୍ୟ ବନିଛି। ନମସ୍କାର, ମୁଁ ଗାୟତ୍ରୀ। ମୋ ଅଧିରାତ୍ରି ଡେଲି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏଭଳି ସୁନ୍ଦର ସୁନ୍ଦର ରେସିପି ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ନିଶ୍ଚୟ ଯିବ। ଏହି ପିଠା ପ୍ରସ୍ତୁତି ପାଇଁ ମୁଁ ଗୋଟିଏ ଏଠି ନଡ଼ିଆକୁ ଭଲ ଭାବରେ କୋରି ନେଇଥିଲି। ଗୋଟିଏ ପ୍ୟାନ୍କୁ ଭଲ ଭାବରେ ଗରମ କରି ଏହି ନଡ଼ିଆ କୋରାକୁ ଦେଇ ମୁଁ ଟିକେ ଏପଟ ସେପଟ କରି ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋରେ ରଖିବା ଏବଂ ଅଧ କପ୍ ଚିନି ଏଠି ଦେଇ ମୁଁ ଏହି ନଡ଼ିଆ କୋରାକୁ ଭଲ ଭାବରେ ଭାଜି ନେଉଛି। ବେଶୀ ସମୟ ଏହାକୁ ଭାଜିବାନି, କାରଣ ବେଶୀ ସମୟ ଭାଜିବା ଦ୍ୱାରା ଏହା ଟିକେ ହାର୍ଡ଼ ହେଇଯାଇଥାଏ। ଏହିଭଳି ନାଲି ଅଂଶ ଟିକେ ଆସିଗଲେ ଆମେ ଏଠି ଗୁଣ୍ଡ କରିକି ରଖିଥିବା ଗୁଜୁରାତିକୁ ଦେଇନେବା, ଯଦ୍ୱାରା କି ଏହାର ବାସ୍ନା ଟିକେ ଭଲ ଆସିଥାଏ ପିଠାରେ। ପିଠା ପାଇଁ ତ ପୁର ପ୍ରସ୍ତୁତ କରିନେଲେ, ଚାଲନ୍ତୁ ଏହାକୁ ସାଇଡ଼ରେ ରଖି ବର୍ତ୍ତମାନ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟିଏ କଡ଼େଇରେ 3 ବାଉଲର ପାଣି ନେଉଛି ଏବଂ ଏଥିରେ ଅଳ୍ପ କିଛି ମାତ୍ରାରେ ଚିନି ଦେଉଛି, ଜନ୍ତୁଣିର ମିଠା ଅଂଶ ଯେପରି ଲାଗିବ। ତ ଅଳ୍ପ ଚିନି ଦେଲା ପରେ ଟିକେ ଲୁଣ ମଧ୍ୟ ଏଥିରେ ଦେବା ଏବଂ 1 ସ୍ପୁନ୍ ଘିଅ ବା 1 ଚାମଚର ଘିଅ ଆମେ ଏଠି ଦେବା। ନେଇଥିବା ପାଣି ବା 3 ବାଉଲର ମୁଁ ପାଣି ନେଇଥିଲି, ତ ତା'ର ଅଧା ଭାଗ ମୁଁ ଏଠି ସୁଜି ଦେଇ ନେଉଛି। ଏହିଭଳି ଭାବରେ ଆମେ ପକେଇକି ଗୋଟିଏ ହାତରେ ଆଉ ଗୋଟିଏ ହାତରେ ଭଲ ଭାବରେ ଘାଣ୍ଟି ନେବା। ଗୋଟିଏ ବାଉଲ ସୁଜିକୁ ମୁଁ କମ୍ପ୍ଲିଟଲି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ସାରିଛି ଏବଂ ଆଉ ଅଧା ବାଉଲକୁ ମୁଁ ଅଳ୍ପ ଅଳ୍ପ କରି ଏଥିରେ ପକେଇକି ଘାଣ୍ଟି ନେବି, ନଚେତ୍ ଏଥିରେ ମୁଣ୍ଡା ମୁଣ୍ଡା ହୋଇ ଛୋଟ ଛୋଟ ବିଣ୍ଡା ବାନ୍ଧି ଦେଇଥାଏ। ଏହାକୁ ଗୋଳେଇବା ସମୟରେ ମୁଁ କଡ଼େଇକୁ ଧରିକି ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଆଉ ଅଳ୍ପ ଯାହା ଅଛି, ମୁଁ ତାକୁ ସବୁତକ ଦେଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ନେବି। ଆପଣ କେବେ ଏକୁଟିଆ ଏହିଭଳି ଜନ୍ତୁଣି ପ୍ରସ୍ତୁତି କରିଛନ୍ତି କି ନା କାହାର ସାହାରା ନେଇଛନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ମୋତେ ଖୁସି ଲାଗିବ ଆପଣ ଆପଣଙ୍କ କଥାଟିକୁ ମୋ ସାଙ୍ଗରେ ସେୟାର କଲେ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଜନ୍ତୁଣି ପ୍ରସ୍ତୁତ ହୋଇସାରିଥିଲା, ତ ତାକୁ ମୁଁ 5 ମିନିଟ୍ କଭର୍ କରିକି ରଖିଦେଇଥିଲି, ଯେମିତିକି ଜନ୍ତୁଣିଟି ଭଲ ଭାବରେ ନରମ ହେଇଯିବ। ବର୍ତ୍ତମାନ ଗୋଟିଏ ପ୍ଲେଟ୍ରେ କିଛି ତେଲ ନେଇ ଏହାକୁ ଚାରିପଟେ ଲଗାଇ ନେବା ଏବଂ କଭର୍ କରି ରଖିଥିବା 5 ମିନିଟ୍ ପାଇଁ ଏହି ଜନ୍ତୁଣିଟିକୁ କାଢ଼ିବା। ଏହିଭଳି ଭାବରେ ଆମେ ତାକୁ ଟିକେ ହାତରେ ଏପଟ ସେପଟ କରିବା ଆଉ ଭଲ ଭାବରେ ଟିକେ ଚକଟି ନେବା। ଯେମିତିକି ଦେଖିପାରୁଥିବେ ଆପଣ, ଏହା ବହୁତ ସଫ୍ଟ ବି ବନିଛି, ବହୁତ ନରମ ହେଇଛି। ଏହିଭଳି ମୁଁ ତାକୁ ଦୁଇ ଭାଗ କରିନେଉଛି, କାରଣ ଗୋଟିଏ ଭାଗରେ ଟିକେ ଅଧିକ ଟାଇମ୍ ଲାଗିଥାଏ। ପାଖରେ ଏଠି ମୁଁ କିଛି ତେଲ ରଖିଛି, ଯାହାକୁ ହାତରେ ଲଗାଇ ଆମେ ଏହିଭଳି ଗୋଲ ଗୋଲ କରି ପିଠାକୁ ଗଢ଼ିବା। କିଛି ଲୋକ ଗରମ ପାଣିକୁ ହାତରେ ମାରି ପିଠାକୁ ଗଢ଼ନ୍ତି, କିନ୍ତୁ ମୋତେ ଯେପରି ଲାଗେ ଯେ ଏହି ଗରମ ପାଣିରେ ଏମିତି କଲେ ପିଠା ହୁଏତ ଭାଙ୍ଗିଯାଏ ବା ଫାଟିଯାଏ। ଏହି ଛଣା ପିଠା ବେଳେ ଆମେ ବିଭିନ୍ନ ପ୍ରକାରର ସେପ୍ ଦେଇପାରିବା, ଯେମିତିକି ଆମେ ମଣ୍ଡା ପିଠାର ସେପ୍ ଦେବା ଆଉ ଗୋଲ ମଣ୍ଡାର ମଧ୍ୟ ସେପ୍ ଦେବା, ଆଉ ଯେମିତିକି ସିଙ୍ଗଡ଼ା ପିଠା ମଧ୍ୟ କରିପାରିବା ଏବଂ ମୋଦକ ମଧ୍ୟ ବନେଇ ପାରିବା। ତ ଏଥିରେ ମୁଁ କାକରା ମଧ୍ୟ କିଛି ବନେଇଛି। ଏହି ଭିଡ଼ିଓ ଯଦି ଆପଣଙ୍କର ମନପସନ୍ଦ ହେଉଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମାରେ ବି ଭୁଲିବେନି। ପ୍ରଥମେ କିଛି ପିଠାକୁ ଆମେ ଗଢ଼ି ନେବା ଆଉ ତା ଭିତରେ କଡ଼େଇକୁ ଗରମ କରି ଆମେ ଭଲ ଭାବରେ ସେଥିରେ ତେଲ ଗରମ କରିବା। ପାଣି ଏବଂ ସୁଜିର ଭାଗ ମାପ ଠିକ୍ ରହିଲେ ପିଠାଟି ଅତି ନରମ ହେଇଥାଏ। ତ ଚାଲନ୍ତୁ, ଏବେ ପିଠାଟିକୁ ଛାଣି ନେବା। ସେଥିପାଇଁ ମୁଁ ଏଠି କଡ଼େଇରେ ତେଲକୁ ଗରମ କରିନେଇଥିଲି। ଆପଣ ଦେଖିପାରୁଥିବେ ପିଠା ତକ କେଡ଼େ ସୁନ୍ଦର ଭାବରେ ଛାଣି ହେଉଛି। ଆଉ ମନେ ରଖିଥାନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବେ। ମଝିରେ ମଝିରେ ଟିକେ ଏପଟ ସେପଟ କରିନେବା ପିଠାକୁ, ନଚେତ୍ ପିଠାଟି ତଳେ ଆଡ଼ୁ ପଡ଼ିଯିବ। ଆପଣ ଦେଖିପାରୁଥିବେ ପିଠାଟି ମୋର କେଡ଼େ ସୁନ୍ଦର ଭାବରେ ପୁରା ସଫ୍ଟ ଏବଂ ପୁରା ନାଲି ଅଂଶ ଆସିସାରିଛି। ଏତିକି ନାଲି ଅଂଶ ଆସିବା ପର୍ଯ୍ୟନ୍ତ ଯଥେଷ୍ଟ। ଏହାକୁ ଅଧିକ ସମୟ ଛାଣିବେନି, ଯଦ୍ୱାରା କି ପିଠାଟି ନହେଲେ ଅତ୍ୟଧିକ ଟାଣ ହେଇଯାଇଥାଏ। ଏହି ପ୍ରୋସେସ୍ରେ ଆମେ ବାକିତକ ପିଠା ମଧ୍ୟ ଛାଣି ନେବା। ଜନ୍ତୁଣି ପ୍ରସ୍ତୁତ ପାଇଁ ମାତ୍ର 10 ମିନିଟ୍ ସମୟ ଲାଗିବ ଏବଂ ପିଠା ଗଢ଼ିବା ପାଇଁ ମାତ୍ର 10 ମିନିଟ୍ ଏବଂ ଛାଣିବା ପାଇଁ ମାତ୍ର 10 ମିନିଟ୍। ତ ସର୍ବମୋଟ କହିବାକୁ ଗଲେ 10, 10, 20, 10, 30 ମିନିଟ୍। ଆପଣଙ୍କୁ ଏହି ସୁଜି କାକରା ପିଠା କିପରି ଲାଗିଲା, ତାହା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ ବିଭିନ୍ନ ଆପ୍ ମାଧ୍ୟମରେ। ଆଶା କରୁଛି ଆପଣ ଭଲରେ ଥିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।